जय जगन्नाथ। तो आमे आज जिबा ओडिशार शक्तिपीठ माँ तारा तारिणी गंजाम जिलार पुरुषोत्तमपुर ठारे माँ तारा तारिणी विराजमान होती। ऋषिकुल्या नदी तटरे रत्नगिरी पर्वत उपरे माँ तारा तारिणी दुई भौणी पूजा पाउछंती। तो भुवनेश्वर 160 किलोमीटर भितर बहुत सुंदर जगह केमिति लगुच पहाड़ को चिरिकी रास्ताटा जाइए, पहाड़ मझीर रास्ताटा जाइए, बहुत सुंदर लगुच। 100 किलोमीटर फास्ट ब्रेक नवा। तो ब्रह्मपुर रहा 91 किलोमीटर चेन्नई रोड पूरा सुंदर भ्यूटे चारिपिटी खाली पहाड़। पहाड़ उपरे रास्ता जाइए, पहाड़ सेपट को आम जा। एटा आसीगला पुरुषोत्तमपुर मार्केटा। एटा मेन गेट तारा तारिणी एटा मेन गेट। तो मार्केट रो एटा आरंभ। ये होची रत्नगिरी पहाड़ उपरे माँ तारा तारिणी विराजमान करछंती। एपटे एंट्री रोपवे रे सब लिस्ट मरा जाइछि। एपटे जीव माने रोपवे रे जीव। सेपटे अच्छी आमर बस पाई अच्छी, एपटे बस पाई अच्छी आउ पाहाच बाटे भी अच्छी। 969 पाहाच अच्छी। माँ आदिशक्ति तारा तारिणी मंदिर। एटा हला फास्ट गेट। एपटू बस रे जिबे, एठू 2 किलोमीटर बस रे जिबे। जो माने बाइक की कार आनछन एठी सब पार्किंग करिवे एठी। तो ये रहा भोग दुकान। व्यू किसी भाया अच्छी। तो कहते ऊपर तो भोग दुकान ना, जहाँ नब तलू नहीं कि जीव। ठीक अच्छे देखा ऊपर जाकि कौन अच्छी देखा टे। ये जो घरटा है आमर एटा टिकेट काउंटर। जो माने बस रे से माने इठू टिकेट काटिकी ही जिबे। तो जीवा आसिया टिकेट काटती 30 टंका। ये बस रे ऊपर को एठू 2 किलोमीटर जिबे। ये होची ऋषिकुल्या नदी। से जो नदीटा जाइए ऋषिकुल्या नदी। एटा ऊपर ठिया ये देखा नदी साइड रे माँ का मंदिर। मंदिर भीतर को जीवाई ये जोता रखिकी गोड़ धोईकी माँ का पाख को दर्शन करने को जीवे। ये मानसिक बंधा है। जो मैंने मानसिक करेंगे ये बांधे, बांधिकी मानसिक करेंगे। यपटे रोपवे आसिकी मैंने रोपवे आसवे से पटे ही आसवे। यू नजारा पूरा अलग प्रकार नजारा। यू पूरा पुरुषोत्तमपुर गाँ भी देखा ये पूरा नदी जाइए, चारिपिटी गाँ अच्छी, बहुत सुंदर। बहुत बहुत शांति लगुच। बर्तमान संध्या तो ये आसला। माँकर ये पुराणा मूर्ति अच्छी। माँ तारा तारिणी दुई भौणी ये पूजा पाँच। जो मैंने भोग नहीं आसवे नड़िया प्रसाद ये लगे, दीप भी ये जला हम।
ଭିତରେ ତ ଜଳା ହେବନି, ଏଇଠି ହିଁ ଜଳିକି ସବୁ ଭିତରକୁ ଯିବେ। ଇଏ ହେଉଛି ମା ଆଦିଶକ୍ତିର ପୀଠ। ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି, ଖୋଲିଲେ ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା ଆଉ। ଦର୍ଶନ କରିବା ପାଇଁ ଲାଇନ୍ ଲାଗିଛନ୍ତି। ଭିତରକୁ ମୋବାଇଲ କ୍ୟାମେରା ଏଲାଉ ନାହିଁ। ପୌରାଣିକ କଥା ଅନୁସାରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ସତୀ ତାଙ୍କ ପିତାଙ୍କ ବିନା ଅନୁମତିରେ ସେ ମହାଦେବଙ୍କୁ ବିବାହ କରିଥିଲେ। ଦକ୍ଷ ପ୍ରଜାପତି ତାଙ୍କ ବିବାହରେ ସନ୍ତୁଷ୍ଟ ନଥିଲେ। ଥରେ ଦକ୍ଷ ପ୍ରଜାପତି ବିରାଟ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ଦକ୍ଷ ପ୍ରଜାପତି ଯଜ୍ଞ ହୋଇଥିଲା। ଏ ଯଜ୍ଞରେ କିନ୍ତୁ ସବୁ ଦେବତାଙ୍କୁ ଡକା ହେଇଥିଲା, କିନ୍ତୁ ଶିବଙ୍କୁ ଡକା ହେଇଥିଲା। ତ ଏହା ଦେଖି ଦେବର୍ଷି ନାରଦ ସତୀଙ୍କ ପାଖରେ ପହଞ୍ଚି ସବୁ କଥା କହିଲେ। ତ ଏଇ କଥାକୁ ଶୁଣି ସତୀ ଯଜ୍ଞରେ ଯାଇ ପହଞ୍ଚିଲେ। ତାଙ୍କ ପିତାଙ୍କୁ ସେ ପ୍ରଶ୍ନ କଲେ କ'ଣ ପାଇଁ ତାଙ୍କ ଝିଅ ଜୁଇଁଙ୍କୁ ଯଜ୍ଞରେ ନିମନ୍ତ୍ରଣ କଲେ ନାହିଁ। ସତୀଙ୍କ କଥା ଶୁଣି ଦକ୍ଷ ମହାଦେବଙ୍କ ବିଷୟରେ ବହୁତ କିଛି ଅପମାନିତ କଥା କହିଲେ। ଯଜ୍ଞରେ ଆସିଥିବା ଦେବତାଗଣ ମୁନି ଋଷିଙ୍କ ଆଗରେ ମହାଦେବଙ୍କୁ ବହୁତ ଅପମାନିତ କଲେ। ସେହି ଅପମାନକୁ ସହି ନ ପାରି ସତୀ ନିଜେ ଯଜ୍ଞରେ ଆହୁତି ଦେଇଦେଲେ। ତ ଏହି ଖବର ଶୁଣି ମହାଦେବ ଯଜ୍ଞରେ ପ୍ରକଟ ହେଲେ। ତ କ୍ରୋଧରେ ପ୍ରଜାପତି ଦକ୍ଷର ମୁଣ୍ଡ କାଟିଦେଲେ। ମହାଦେବ ଅତ୍ୟନ୍ତ କ୍ରୋଧ ହୋଇ ଯଜ୍ଞକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ସତୀଙ୍କ ପୋଡ଼ା ଶରୀର ଧରି ସଂସାର ସାରା ଘୂରି ବୁଲିଲେ। ସଂସାର ଧ୍ୱଂସ ହେଉଥିବା ଦେଖି ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ସତୀଙ୍କ ପୋଡ଼ା ଶରୀରକୁ 52 ଖଣ୍ଡରେ ଖଣ୍ଡିତ କରିଦେଲେ। ଏହି 52 ଖଣ୍ଡ ଭାରତର ଅନ୍ୟାନ୍ୟ ସ୍ଥାନରେ ଯାଇ ପଡ଼ିଲା। ସେହି ସ୍ଥାନକୁ ଶକ୍ତିପୀଠ ନାମରେ ପ୍ରସିଦ୍ଧ ହେଲା। 13ଟି ଆଦିଶକ୍ତି ପୀଠ ନାମରେ ପରିଚିତ ହେଲା। 52 ଖଣ୍ଡ ମାନେ ହେଲା 4 ପୁରୀ ବିମଳା ପାଦଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳୀ ଇ ସ୍ଥାନ ଖଣ୍ଡ ଆସାମ କାଉରୀ କାମାକ୍ଷୀ ସେ ଜଗନ୍ନାଥ ସତୀ ଦେବୀଙ୍କର ଏହା। ତ ଏହି ଆଦିଶକ୍ତି ପୀଠକୁ ମା ତାରାତାରିଣୀ ନାମରେ ପ୍ରସିଦ୍ଧ କରାଗଲା। ତ ଇଏ ଥିଲା ପୁରା ରାତିର ଦୃଶ୍ୟ ମା ତାରାତାରିଣୀ ମନ୍ଦିର। ଏବେ ରାତି 10ଟା ହେଇଗଲାଣି। ଯେଉଁମାନେ ବସ୍ରେ ଆସିଥିବେ ଏଇଟା ହେଲା ଲାଷ୍ଟ ବସ୍। ଏଇ ଯେଉଁ ଲାଇଟ୍ଟା ଲାଗିଛି ପାହାଡ଼ ଉପରୁ ଯିବା ପାଇଁ ବହୁତ ସୁବିଧା, ଭିଜୁଆଲ୍ ପୁରା କ୍ଲିଅର୍। ତ ଏ ରୋଡ଼ ପୁରା ଆମେ ସେ ତଳୁ ଆସିଛନ୍ତି। ଏଇଟା ହେଲା ପୁରା ପୁରୁଷୋତ୍ତମପୁର ଗାଁଟା। ରାତିରେ କିଛି ଏଇଭଳିଆ ଦେଖାହେଉଛି ପାହାଡ଼ ଉପରୁ। ମନ୍ଦିର ତ ରହିଲା ସେପଟେ, ଆମେ ସେଇ ତଳକୁ ଯିବା ପୁରା। ଏଇଠୁ 2 କିଲୋମିଟର ତଳକୁ ପୁଣି ଯିବା। ଚାଲ, ରାତିରେ ପୁରା ଶୂନଶାନ। ଯେଉଁମାନେ ବସ୍ରେ ଆସିଥିବେ ସେ ଲାଷ୍ଟ ବସ୍ରେ ସେ ପଳେଇବେ। ଚାଲ ତଳକୁ ଯିବା ଆଉ। ଲାଇଟିଂ ପୁରା ମସ୍ତ ଅଛି ଗାଡ଼ିର। ତ ଦିନରେ ତ କିଛି ଭିଡ଼ିଓ କରିହେଲାନି। ଏ ରୋଡ଼ରେ ବହୁତ ଜାମ୍ ଥିଲା, ତ ପାହାଡ଼ ଉପରକୁ ଯିବା ପାଇଁ ବହୁତ କଷ୍ଟ ହେଲା। ସେଥିପାଇଁ ଦିନରେ କିଛି ଭିଡ଼ିଓ ହେଇପାରିଲାନି। ରାତିରେ କେହି ନାହାନ୍ତି, ଏକୁଟିଆ ମୁଁ ଅଛି ଆଉ। ଫାଇନାଲି ତଳକୁ ଆସିଗଲୁ। ଜୟ ମା ତାରାତାରିଣୀ।